ଏତେବେଳେ ସ୍କୁଲରେ ହେଡ଼ମାଷ୍ଟର ଯଦି ମଦ ପିଇ ଅଫିସରେ ଶୋଇବ ଏଠି ପିଲା କ'ଣ ଶିକ୍ଷା କ'ଣ ନେବ। ଅବ୍ୟବସ୍ଥା ଭିତରେ ଶିକ୍ଷା ବ୍ୟବସ୍ଥା ତ ଆପଣ ବହୁତ ଦେଖିଥିବେ, ହେଲେ ଏହା ଏଭଳି ଏକ ଚିତ୍ର ଯେ ଆପଣଙ୍କୁ ଥରେ ଭାବିବାକୁ ବାଧ୍ୟ କରିବ। କାରଣ ଆପଣଙ୍କ ପିଲାଙ୍କ ଭାଗ୍ୟ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଯେ ଏଭଳି ମଦରେ ପରିଚାଳିତ ହେଉଥିବେ ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। କଥା କହିପାରୁନି, କଥା କହିପାରୁ ନା, ମଦ ଏତେ ପିଇଛ ମାନେ ମାନେ ମୁଁ କିଛି ଜାଣିପାରୁନି। ଦେଖନ୍ତୁ କିଭଳି ଜଣେ ପ୍ରଧାନ ଶିକ୍ଷକ ମଦ ପିଇ ଗଢ଼ୁଛନ୍ତି, ତାହା ପୁଣି ବିଦ୍ୟାଳୟ ପରିସରରେ। ପ୍ରକାଶ ସାର୍ କିଏ କହୁନୁ? ପ୍ରକାଶ ସାର୍ ମଦ ପିଇ ଏଭଳି ମାତାଲ ଯେ ନା ଠିକରେ କଥା କହିପାରୁଛନ୍ତି ନା ଠିକରେ ଛିଡ଼ା ହୋଇପାରୁଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଘୁରି ବୁଲୁଛି। ପାଟିରୁ ନାଳ ଫାଳ ଗଡ଼ି ଗୋଟେ ସ୍କୁଲରେ ମଦ ପିଇ ଗୁଡ଼ ଫିନି ଶୋଉଛ, ମାନେ କ'ଣ ଭାବୁଛ? କହୁଛନ୍ତି କୁହନ୍ତୁ, କହୁନାହାନ୍ତି ବସ୍ କୁହନ୍ତୁ, ବସ୍ ନଦେଲେ ଆମେ କେମିତି କ'ଣ କରିବୁ? ଏ ହେଉଛନ୍ତି ଯାଜପୁର ଜିଲ୍ଲା ବରି ବ୍ଲକ ରତ୍ନଗିରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ମଲ୍ଲିକ। ମଦରେ ଏଭଳି ଚୁର୍ ଯେ ନା ଘର ନା ବିଦ୍ୟାଳୟ କିଛି ଜାଣିପାରୁନାହାନ୍ତି। ଦେଖନ୍ତୁ କିଭଳି ମାତାଲ ଅବସ୍ଥାରେ ସାର୍ ଶୋଇ ରହିଛନ୍ତି, ଦେଖିଲେ ଲାଗୁଛି ସାର୍ ବୋଧହୁଏ ହୋସ୍ରେ ନାହାନ୍ତି, ନହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୋଇ ମଧ୍ୟ ଏଭଳି କାମ କରିନଥାନ୍ତେ। ଯେଉଁ ପିଲାଙ୍କୁ ମଣିଷ କରିବା ପାଇଁ ଶପଥ ନେଇଥିଲେ ସେହି ପିଲାଙ୍କ ଆଗରେ ଏମିତି କେମିତି କରିଥାନ୍ତେ? ସେପଟେ ସାର୍ଙ୍କ ଏଭଳି ଅବସ୍ଥା ପରେ ପିଲାମାନେ ମଧ୍ୟ ସାର୍ଙ୍କ ବଦଳି ପ୍ରତିବାଦ କରିଛନ୍ତି। ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଶହ ଶହ ପିଲା ଏକଜୁଟ ହୋଇ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ନାରାବାଜି କରିଛନ୍ତି। ତେବେ ଶିକ୍ଷକଙ୍କ ବଦଳିକୁ ନେଇ ଉପରିସ୍ଥ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତାହା ତ ପରର କଥା। ପ୍ରଧାନ ଶିକ୍ଷକଙ୍କ ହିସାବରେ ସ୍କୁଲରେ ମଦ ପିଇ ଯେଉଁ କାଣ୍ଡ ଘଟାଇଲେ ତାହାକୁ ଭୁଲି ପାରିବେ ତ ଛାତ୍ରଛାତ୍ରୀ? ଯାଜପୁରରୁ ଗୁଲାମ ଗଜଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।